ଭାରତ ସହ କାମ କରିବାକୁ ଆମେ ପ୍ରସ୍ତୁତ ବୋଲି କହିଲା ଚୀନ। ତୱାଙ୍ଗଠାରେ ଅନୁପ୍ରବେଶ ପ୍ରୟାସରେ ମାଡ଼ ଖାଇବା ପରେ ଏବେ କହିଲା ବନ୍ଧୁତ୍ୱର କଥା। ସୈନ୍ୟ ଓ କୂଟନୈତିକ ସ୍ତରରେ କଥାବାର୍ତ୍ତା ଚାଲିଥିବାର ସୂଚନା ଦେଲା। କିଛିଦିନ ତଳେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଜିଲ୍ଲାରେ ଚୀନର ସେନା ଦ୍ୱାରା ଅନୁପ୍ରବେଶ କରାଯିବାର ପ୍ରୟାସ ପରେ ଭାରତୀୟ ସେନାର ସୈନିକମାନେ ତାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ସେତେବେଳେ ଚୀନର ସୈନିକମାନଙ୍କୁ ଭାରତୀୟ ସେନା ମାଡ଼ ମାରି ଘୋଡ଼ାଇ ଦେଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ପ୍ରସଙ୍ଗରେ ଭାରତୀୟ ସେନା ଚୀନର ସେନାକୁ ମାଡ଼ ମାରିଥିବା ବେଳେ ବିରୋଧୀ ଦଳମାନେ ସଂସଦରେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧି ଭାରତୀୟ ସେନା ମାଡ଼ ଖାଇଥିବା କଥା ମଧ୍ୟ କହିଥିଲେ। ଏହି ପ୍ରସଙ୍ଗ ପରେ ଚୀନ ପ୍ରଥମ ଥର ପାଇଁ ମୁହଁ ଖୋଲିଛି। ଏହି ଘଟଣା ପରେ ଚୀନ ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହେଁ ବୋଲି କହିଛି। ଭାରତୀୟ ସେନାଠାରୁ ମାଡ଼ ଖାଇବା ଓ କରୋନା ଭୟାବହତାକୁ ଅନୁଭବ କରୁଥିବା ଚୀନ ଭାରତ ସହ ସମ୍ପର୍କକୁ ଠିକ୍ କରିବା ଦିଗରେ କାମ କରିବାକୁ ଚାହୁଁଛି ବୋଲି ସରକାରୀ ଭାବେ ବକ୍ତବ୍ୟ ଦେଇଛି। ଗତ ଡିସେମ୍ବର ମାସ 9 ତାରିଖ ଦିନ ତୱାଙ୍ଗରେ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ସେନାର କୋର୍ କମାଣ୍ଡର ସ୍ତରର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏହି ଅଞ୍ଚଳର ସୁରକ୍ଷା ଓ ସ୍ଥିରତା ବଜାୟ ରଖିବାକୁ ସହମତି ହୋଇଥିଲା। ଏବେ ଚୀନର ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟି କହିଛନ୍ତି ଯେ ଚୀନ ସ୍ତର ଓ ମଜବୁତ ବିକାଶ ମାଧ୍ୟମରେ ଭାରତ ସହ କାମ କରିବାକୁ ପ୍ରସ୍ତୁତ ଅଛି। ଏବେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଚୀନ ସ୍ଥିର ଓ ମଜବୁତ ବିକାଶ ମାଧ୍ୟମରେ ଭାରତ ସହ କାମ କରିବାକୁ ପ୍ରସ୍ତୁତ ଅଛି। ସେ କହିଛନ୍ତି ଯେ ଚୀନ ଓ ଭାରତ ସୈନ୍ୟ ଓ ଅଣସୈନ୍ୟ ଚ୍ୟାନେଲ ମାଧ୍ୟମରେ ଯୋଗାଯୋଗ ରଖିଛନ୍ତି ଓ ଉଭୟ ଦେଶ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିରତା ରଖିବାକୁ ପ୍ରତିବଦ୍ଧ। ଆମେ ଭାରତ ସହ ସମ୍ପର୍କକୁ ସ୍ଥିର ଓ ମଜବୁତ ବିକାଶ ଦିଗରେ ଭାରତ ସହ କାମ କରିବାକୁ ପ୍ରସ୍ତୁତ ଅଛୁ। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଚୀନ ତା ଦେଶରେ ଉତ୍ପନ୍ନ ହୋଇଥିବା କରୋନା ସ୍ଥିତି ଓ ଆର୍ଥିକ ସ୍ଥିତି ଖରାପ ହୋଇଥିବା କାରଣରୁ ଏପରି ବକ୍ତବ୍ୟ ଦେବାକୁ ବାଧ୍ୟ ହୋଇଛି। ତେବେ ଅନ୍ୟ କିଛି ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଚୀନର ଏହି ବକ୍ତବ୍ୟ କେବଳ ଧୂଆଁବାଣ ହୋଇଥାଇପାରେ, କାରଣ ଚୀନ କେବେ ହେଲେ ବିଶ୍ୱାସଯୋଗ୍ୟ ଦେଶ ନୁହେଁ। ଚୀନର କଥାକୁ କେବେ ହେଲେ ବିଶ୍ୱାସ କରାଯାଇପାରିବ ନାହିଁ। ଉଲ୍ଲେଖନୀୟ ଯେ ଭୟଙ୍କର କରୋନା କାରଣରୁ ଚୀନ ଅନେକ ସମସ୍ୟା ଦେଇ ଗତି କରୁଛି। କରୋନା କାରଣରୁ ଚୀନର ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇସାରିଛି। ଚୀନ ତାର ବିକାଶ ହାରର ଆକଳନକୁ ମଧ୍ୟ କମ୍ କରିସାରିଛି। କରୋନା କାରଣରୁ ଚୀନରେ ଏଭଳି ସ୍ଥିତି ହୋଇଛି ଯେ ସେଠାରେ ଡାକ୍ତରଖାନାମାନଙ୍କରେ ବେଡ୍ ମଧ୍ୟ ଉପଲବ୍ଧ ନାହିଁ। ଲୋକମାନେ ବିଦ୍ରୋହ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।